ଯାଉଥିବା ଗୋଟିଏ ଶିକ୍ଷାପ୍ରଦ ଗଳ୍ପ, ମଣିଷର ବୁଦ୍ଧି ରାକ୍ଷସର ବଳ। ବିନ୍ଧ୍ୟ ପର୍ବତର ପାଦଦେଶରେ ଗୋଟିଏ ରାକ୍ଷସ ରାଜ୍ୟ ଥିଲା, ତା ନାଁ ଦୈତ୍ୟପୁରୀ। ସେ ଦେଶର ରାଜାଙ୍କ ନାମ ହେଉଛି ସର୍ବଭକ୍ଷ। ସେ ପଶୁ ପକ୍ଷୀ ମଣିଷ ସବୁ ଖାଇଯାଆନ୍ତି। ତେଣୁ ସେ ରାଜ୍ୟ ସାରା ଖାଲି ଜଙ୍ଗଲ, ମଝିରେ ମଝିରେ ଜନବସତି। ସେଥିରେ ଆଦିବାସୀ ଲୋକମାନେ ବି ବାସ କରନ୍ତି। ରାକ୍ଷସ ରାଜା ଜଙ୍ଗଲରୁ ହରିଣ ବାରହା ମାରି ସେମାନଙ୍କର ମାଂସ ରାନ୍ଧି ଖାଏ। ମଝିରେ ମଝିରେ କୌଣସି ମଣିଷକୁ ଏକୁଟିଆ ପାଇଲେ ତାକୁ ବି ମାରି ଖାଇଦିଏ। ଏହିପରି କିଛି ଦିନ ଚାଲିଗଲା। ଆସ୍ତେ ଆସ୍ତେ ସବୁ ଗାଁରୁ ଜଣେ ଦୁଇ ଜଣ ଲୋକ ନିଖୋଜ ହୋଇଗଲେ। ତେଣୁ ଦିନେ ପ୍ରଜାମାନେ ଆସି ରାଜାଙ୍କ ପାଖରେ ଗୁହାରି କଲେ, ମଣିମା, ଆମ ଘରୁ ମଣିଷ କୁଆଡ଼େ ଚାଲି ଯାଉଛନ୍ତି, ଆମ ଘରକୁ ଫେରୁନାହାନ୍ତି। ଦୟାକରି ଆପଣ ଟିକେ ଏହାର ପ୍ରତିକାର କରନ୍ତୁ। ରାଜା ପ୍ରଜାମାନଙ୍କର କଥା ଶୁଣିଲେ, ହେଲେ ଆଉ କିଛି ଆଉ ପ୍ରତିକାର କଲେ ନାହିଁ। ଫଳରେ ସେ ରାଜ୍ୟରେ ଅଶାନ୍ତି ବ୍ୟାପିଗଲା। କେହି ବି ଆଉ କାହାକୁ ମାନିଲେ ନାହିଁ। ରାଜା ଦିନେ ତାଙ୍କ ମହାମନ୍ତ୍ରୀଙ୍କୁ ଡାକି ପଚାରିଲେ, ରାଜ୍ୟରେ ଏତେ ଗଣ୍ଡଗୋଳ କାହିଁକି? କିଏ କରୁଛି ଗଣ୍ଡଗୋଳ? ମହାମନ୍ତ୍ରୀ କହିଲେ, ବାହୁବଳୀ ବୋଲି ଗୋଟିଏ ରାକ୍ଷସ ଅଛି। ସେ ସବୁ ପ୍ରଜାଙ୍କୁ ଉସ୍କେଇ ଗଣ୍ଡଗୋଳ କରୁଛି। ତାକୁ ଦମନ ନ କଲେ ରାଜ୍ୟରେ କଦାପି ଶାନ୍ତି ପ୍ରତିଷ୍ଠା ହେବ ନାହିଁ। ଏକଥା ଶୁଣି ସେ ରାଜା ଆଦେଶ ଦେଲେ, ବାହୁବଳୀକୁ ବନ୍ଦୀ କରି ଆଣ ଓ କାରାଗାରରେ ରଖିଦିଅ। ମନ୍ତ୍ରୀ ସୈନ୍ୟ ସାମନ୍ତ ଧରି ଗଲାବେଳକୁ ବାହୁବଳୀ ବୋଧେ ଖବର ଆଗରୁ ପାଇଯାଇଥିଲା। ତେଣୁ ସେ ଜଙ୍ଗଲ ଭିତରେ ଲୁଚି ଲୁଚି ଅନ୍ୟ ରାଜ୍ୟକୁ ପଳାଇଗଲା। ବାହୁବଳୀ ଚାଲିଯିବା ପରେ ପ୍ରଜାମାନେ ଆଉ ଗଣ୍ଡଗୋଳ କଲେ ନାହିଁ। ଫଳରେ ଚାରିଆଡ଼େ ଟିକେ ଥଣ୍ଡା ପଡ଼ିଗଲା। ବାହୁବଳୀ ତ ସ୍ୱଭାବରେ ଜଣେ ରାକ୍ଷସ, ତେଣୁ ତାର ଖାଦ୍ୟର କିଛି ବି ବାଛ ବିଚାର ନଥାଏ। ପଶୁ ପକ୍ଷୀ ଜୀବଜନ୍ତୁ ଯାହା ପାଏ ତାକୁ ସେ ମାରି ଖାଇଦିଏ। ମଝିରେ ମଝିରେ ମଣିଷମାନଙ୍କୁ ମଧ୍ୟ ସେ ମାରି ଖାଇଦିଏ। ବାହୁବଳୀର ଭୟଙ୍କର ଚେହେରା ଦେଖି ତା ପାଖ ଆଦୌ କେହି ବି ମାରିଲେ ନାହିଁ। ଏପରିକି ସେ ରାଜ୍ୟର ସବୁଠାରୁ ଯିଏ ଯୋଦ୍ଧା, ସିଏ ବି ତା ସାମ୍ନାକୁ ଯିବାକୁ ଭୟ କଲା। କଥାଟା ସାରା ରାଜ୍ୟରେ ପ୍ରଚାର ହୋଇଗଲା ଯେ ଗୋଟିଏ ରାକ୍ଷସ ଆସି ଜଙ୍ଗଲରେ ଲୁଚି କରି ରହିଛି। ରାତିରେ ଗାଁ ଭିତରକୁ ପଶି ଆସି ସେ ମଣିଷମାନଙ୍କୁ ଧରି ନେଇ ମାରି ଦେଉଛି। ଶୈଳପୁରୀ ରାଜ୍ୟର ରାଜା ଜଣେ ବୁଦ୍ଧିମାନ ଲୋକ ଥିଲେ। ତେଣୁ ସେ କହିଲେ, ଆମର ଏକତା ନ ରହିଲେ ଶତ୍ରୁ ଆମକୁ ଧ୍ୱଂସ କରିଦେବ। ଗୋଟିଏ ଘାସର ସିନା କିଛି କିଛି ବି ବଳ ନଥାଏ, କିନ୍ତୁ ଯେତେବେଳେ ଅନେକ ଘାସକୁ ଏକାଠି କରି ଦଉଡ଼ି ତିଆରି କରାଯାଏ, ସେଥିରେ ହାତୀକୁ ମଧ୍ୟ ବାନ୍ଧି ଦେଇ ହୁଏ। ତେଣୁ ଆମର ଏକତା ହିଁ ଶତ୍ରୁକୁ ଧ୍ୱଂସ କରିପାରିବ। ତାପରେ ସେ ରାଜାଙ୍କ ଆହ୍ୱାନରେ ସବୁ ପ୍ରଜା ଏକତ୍ର ହୋଇ ଧନୁ ଶର ଖଣ୍ଡା ତଲୁଆର ଧରି ସେ ରାକ୍ଷସକୁ ମାରିବା ପାଇଁ ବାହାରି ପଡ଼ିଲେ। ସୈନ୍ୟବାହିନୀ ସହ ଜନସାଧାରଣ ମଧ୍ୟ ଯୋଗ ଦେଲେ। ଢୋଲ ମାର୍ଦଳ ତୁରୀ ଶଙ୍ଖ ବଜାଇ ଲୋକମାନେ ରାକ୍ଷସକୁ ଧରିବା ପାଇଁ ଅଗ୍ରସର ହେଲେ। ରାକ୍ଷସ ଏତେ ବଡ଼ ଜନସମୁଦ୍ରକୁ ଦେଖି ଡରିବ କ'ଣ, ଓଲଟି ତା ଭିତରେ ପଶିଯାଇ ଅନେକ ଲୋକଙ୍କୁ ଉଠାଇ ନେଇ ଦୂରକୁ ଫୋପାଡ଼ି ଦେଲା। ତା ପୁଣି କାହାର ତଣ୍ଟି ଚିପି ତାକୁ ମାରିଦେଲା, କାହାକୁ ଦାନ୍ତ କଡ଼ମଡ଼ କରି ଖାଇଦେଲା। ସେ ଯେତେ ଲୋକଙ୍କୁ ମାରୁଥାଏ, ପୁଣି ସେତେ ଲୋକ ତା ପାଖରେ ହାଜର ହେଉଥାନ୍ତି, ତା ଉପରେ ବି ଆକ୍ରମଣ କରୁଥାନ୍ତି। ଫଳରେ ସେ ରାକ୍ଷସ କ୍ରମେ କ୍ରମେ ଦୁର୍ବଳ ହୋଇ ପଡ଼ିଲା। ହଜାର ହଜାର ଲୋକ ତା ଉପରକୁ ଟେକା ପଥର ଫିଙ୍ଗିଲେ। ଏତେ ପଥର ମାଡ଼ ହେଲା ଯେ ଶେଷରେ ସେ ରାକ୍ଷସଟି ଅଚେତ ହୋଇ ପଡ଼ିଗଲା। ଲୋକମାନେ ଟେକା ପଥର ଫୋପାଡ଼ିବାକୁ ଲାଗିଲେ। ଶେଷରେ ସେ ଭଙ୍ଗା ପଥର ଖଣ୍ଡରେ ରାକ୍ଷସଟି ପୋତି ହୋଇ ପଡ଼ିଲା। ଦେଖୁ ଦେଖୁ ସେ ରାକ୍ଷସର ନିଜ ଜୀବନ ବି ଶେଷ ହୋଇଗଲା। ରାକ୍ଷସ ମରିଯିବାରୁ ଲୋକମାନେ ଆନନ୍ଦରେ ନାଚିଲେ, କୁଦିଲେ। ଏହାପରେ ସେ ଦେଶରେ ଶାନ୍ତି ପ୍ରତିଷ୍ଠା ହେଲା। ଏହା ହିଁ ଏକତାର ବଳ।